ମାଛ ନଥିବ କି ଚଢ଼େଇ ନଥିବ, କେବଳ ସାର କାରଖାନାରୁ ସାର, ଆଇଏସ୍ଏଲ୍ରୁ ଟାର, ଜେଏସ୍ଡବ୍ଲ୍ୟୁରୁ ବଳାତ୍କାରୀ ଚୋର ସୃଷ୍ଟି ହେବାକୁ ବିକାଶ କୁହାଯାଏନି। ପାରାଦୀପ ଏକ ବିକଶିତ ଶିଳ୍ପ ନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ମାନଚିତ୍ରରେ ଏହାର ବିଶେଷ ଗୁରୁତ୍ୱ ରହିଛି। ପ୍ରତିବର୍ଷ ପର୍ଯ୍ୟଟକମାନେ ଏଠାକୁ ବୁଲି ଆସୁଥିବା ବେଳେ ଏହାର ପ୍ରାକୃତିକ ସବୁଜିମା, ଝାଉଁବଣ ଓ ବିଶାଳ ସମୁଦ୍ର ତଟର ବେଳାଭୂମି ଲୋକଙ୍କୁ ବିମୋହିତ କରିଥାଏ। କିନ୍ତୁ ବିଡ଼ମ୍ବନା ଯେ ଏବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି। ଏହାର କାରଣ ଖୋଜିଲେ ବିଶ୍ୱ ତାପନ ସାଙ୍ଗକୁ ପରିବେଶ ଅସନ୍ତୁଳିତ ମୁଖ୍ୟ ବୋଲି ଧରାଯିବ। ନିକଟରେ ପାରାଦୀପରେ ପରିବେଶ ଦୂଷିତ ଓ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ କାଉ ମଡ଼କ ଦେଖିବାକୁ ମିଳିଥିବା ବେଳେ ଏବେ ବେଳାଭୂମିରେ ବିରଳ ଜାତିର ଅଲିଭ୍ ରିଡ୍ଲେ କଇଁଛ ମଡ଼କ ଦେଖାଦେଇଛି। ପରିବେଶବିତ୍ମାନେ ଏହାର କାରଣ ଖୋଜୁଥିବା ବେଳେ ପ୍ରଶାସନ ଏହାକୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି। ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀମାନେ ମୃତ ଓ ଆହତ ବିରଳ ଅଲିଭ୍ ରିଡ୍ଲେ କଇଁଛକୁ ବାଲି ଭିତରେ କଫନ ଦେବାରେ ଲାଗି ପଡ଼ିଛନ୍ତି। ତାଙ୍କୁ ପଚାରିବାରୁ ସେ ଫରେଷ୍ଟ ଅଫିସର କହିବାରୁ ବାଲିରେ ପୋତିବାକୁ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। ତେବେ ଏପରି ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଛମାନେ ପ୍ରକୃତି ଗର୍ଭରେ ଏକ ପ୍ରକାର ବିଲୁପ୍ତର ପାଦଦେଶରେ। ସାଧାରଣତଃ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେ କଇଁଛମାନେ ଅଣ୍ଡା ଦେବାକୁ ସମୁଦ୍ର ବେଳାଭୂମି କୂଳକୁ ଆସନ୍ତି। କିନ୍ତୁ ସମୁଦ୍ର କୂଳରେ ବୋଟ୍ ଓ ଟଲର୍ରେ ମାଛ ଧରା ହେତୁ କିଛି କଇଁଛ ଆହତ ହୋଇଥିବା ବେଳେ ସମୁଦ୍ର ଜଳରାଶି ଦୂଷିତ ହେତୁ ଅନେକ ମାତ୍ରାରେ କଇଁଛ, ମାଛ ଓ ସମୁଦ୍ର ଜୀବମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥିପ୍ରତି ସାମୁଦ୍ରିକ ଜୀବ ଓ ଜଙ୍ଗଲ ବିଭାଗ ଦୃଷ୍ଟି ଦେବା ଜରୁରୀ। ପାରାଦୀପକୁ ଚାରିପଟରେ ଘେରି ରହିଥିବା ବୃହତ୍ ଶିଳ୍ପ ସଂସ୍ଥାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଅଶୋଧିତ ଜଳ ସିଧା ସମୁଦ୍ରରେ ମିଶୁଥିବା ବେଳେ ପରିବେଶକୁ ନେଇ କାର୍ଯ୍ୟ କରୁଥିବା ସରକାରୀ ସଂସ୍ଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ନିଦା ବିଷ୍ଣୁ ସାଜିଥିବା ସାଧାରଣର ଅଭିଯୋଗ ହେଉଛି। ମଣିଷ ମରିଯିବେ, ଗଛ ମରିଯିବ, ହରିଣ, ବାରାହା, କଇଁଛ, ମାଛ ସବୁ ମରିଯିବେ। ମାଛ ନଥିବ କି ଚଢ଼େଇ ନଥିବ, କେବଳ ସାର କାରଖାନାରୁ ସାର, ଆଇଏସ୍ଏଲ୍ରୁ ଟାର, ଜେଏସ୍ଡବ୍ଲ୍ୟୁରୁ ବଳାତ୍କାରୀ ଚୋର ସୃଷ୍ଟି ହେବାକୁ ବିକାଶ କୁହାଯାଏନି। ପାରାଦୀପରେ ପ୍ରଦୂଷଣ ଅଧିକାରୀ ଚାକିରି କରି ଲୋକ ଆଜି ବିଧାୟକ ସାଜିଛନ୍ତି। ଉତ୍ତରପ୍ରଦେଶର ଲୋକ ଦୌଡ଼ି ଆସି ଏଠି ପ୍ରଶାସନିକ ଅଧିକାରୀ ସାଜି ବିଧ୍ୱଂସକାରୀ କମ୍ପାନୀର ଦଲାଲି କରନ୍ତି। ମାଟି, ପାଣି, ପରିବେଶ, ପ୍ରକୃତି, ପର୍ଯ୍ୟାବରଣ ନଷ୍ଟ ହେଲେ ଆତ୍ମା କେବଳ ଆମର ହିଁ କାନ୍ଦିବ। ବିଲରେ ଧାନ ନହେଲେ, ନଦୀରେ ମାଛ ମରିଗଲେ ଆମ ପିଲାଛୁଆ ଉପାସ ରହିବେ। 150 ବର୍ଷ ଆୟୁଷ ଥିବା କଇଁଛ ଆଜି ପାରାଦୀପ ବେଳାଭୂମିରେ ଛଟପଟ ହେଇ ମରିଯାଉଛନ୍ତି। ଆମେ ଏବେ ନ ବୁଝିଲେ କେବେ ବୁଝିବା? ପ୍ରଥମ ନଜରରେ PPL ଆଉ ଇଫ୍କୋର ଫସ୍ଫୋଜିପ୍ସମ୍ ପାଣିରେ ମିଶି ଆଜି ବିଶାଳ ସମୁଦ୍ରକୁ ମଧ୍ୟ ବିଷାକ୍ତ କରିସାରିଲାଣି। କଇଁଛ ମଡ଼କ ମାଳିକା ଆଉ ଧାର୍ମିକ ଦୃଷ୍ଟିରେ ଯେତିକି ଦୁଃଖଦ ଘଟଣା, ଏତେ ମାତ୍ରାରେ ପରିବେଶ ପର୍ଯ୍ୟାବରଣ ପ୍ରଦୂଷିତ ହେବା ସେତିକି ଦୁଃଖଦ ଆଉ ଚିନ୍ତାର ବିଷୟ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, NNS ଓଡ଼ିଆ।